ଅନ୍ତର୍ଦ୍ୱନ୍ଦ୍ୱ କଥା ଯେଉଁମାନେ ଉଠାଉଛନ୍ତି, ସେ ଆଗେ ତାଙ୍କ ନିଜ ଦଳ କଥା ଦେଖନ୍ତୁ। ପୃଥିବୀରେ ଏମିତି କେଉଁଠି ମୁଖ୍ୟମନ୍ତ୍ରୀ ନଥିବେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି, ଲୋକ ନାହାନ୍ତି। ନୂଆପଡ଼ାରେ ଆମେ ଦେଖିଲୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ସେଠି ଲୋକ ହେଉନାହାନ୍ତି, ଖାଦ୍ୟ ବଳୁଛି, ଗାଈ ଖାଇକି ଗାଈ ମୃତ୍ୟୁବରଣ କରୁଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଓଡ଼ିଶା, ଏଠି ତାଙ୍କ ନେତା ମନ୍ତ୍ରୀଙ୍କର ବିପି ବଢ଼ିଯାଉଛି, କେଉଁ ଗୋଷ୍ଠୀରେ ରହିବେ। ଏପଟେ ମୋହନ ମନମୋହନଙ୍କର ବିଜେପିରେ ରହିବେ ନା ଧର୍ମେନ୍ଦ୍ରଙ୍କ ବିଜେପିରେ ରହିବେ। ସେଠି ଆପଣ ଦେଖୁଥିବେ, କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ଏବଂ ତାଙ୍କର ରାଜ୍ୟ ସଭାପତିଙ୍କର ଜିଲ୍ଲାରେ ମିଶ୍ରଣ ପର୍ବ ହେଉଛି, ସେଠି ରାଜ୍ୟ ସଭାପତି ଉପସ୍ଥିତ ନାହାନ୍ତି, ସିଏ ତା ପୂର୍ବ ଦିନ ସେଠି ମିଶ୍ରଣ ପର୍ବ କରିଛନ୍ତି। ତ ଘଟଣା ହେଉଛି, ବର୍ତ୍ତମାନ ଲୋକ ପଶ୍ଚାତାପ କଲେଣି ଯେ ଆମେ ୟାଙ୍କୁ ଭୋଟ ଦେଇଥିଲୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ, କିନ୍ତୁ ଏଠି କିଏ ଏ 5 ବର୍ଷ ଭିତରେ ମନ୍ତ୍ରୀ ହେବ, କିଏ କେଉଁ ପଦପଦବୀରେ ରହିବ, ନିଜର ମହତ୍ୱାକାଂକ୍ଷା କିପରି ଭାବରେ ମାନେ ପୂର୍ଣ୍ଣ କରିବେ, ଇଏ ସେଥିରେ ମାତିଛନ୍ତି। ବର୍ତ୍ତମାନ ଓଡ଼ିଆରେ ଯେଉଁ ଗୀତଟି ଥିଲା, ପ୍ରିୟ ସହି ହେ ମୋର କର୍ମ ପୋଡ଼ା, କାମଧେନୁ ବୋଲି ଭାବିଥିଲି ଯାହାକୁ, ସିଏ ହେଲା କାମୁଡ଼ା ଘୋଡ଼ା। ବର୍ତ୍ତମାନ ଏ ପରିସ୍ଥିତି ଓଡ଼ିଶାରେ। ଏବଂ ଯେଉଁ କଥା ଅନ୍ତଃକନ୍ଦଳ କଥା କୁହାଯାଉଛି, ଆଜି ବି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠାରୁ ଶକ୍ତିଶାଳୀ ଏବଂ ସର୍ବବୃହତ୍ ଆଞ୍ଚଳିକ ଦଳ। ନବୀନ ବାବୁ ଯାହା ପିଠିରେ ହାତ ବାଡ଼େଇ ଦେବେ, ସିଏ ନେତା। ଏବଂ କାହାର ସ୍ୱାର୍ଥ ଚରିତାର୍ଥ ଏବେ ହେଇପାରୁନି। କେଉଁମାନେ ସବୁ ପାଇଯାଇଛନ୍ତି, ବର୍ତ୍ତମାନ ଆଉ ଏଠି କିଛି ରସ ନାହିଁ। ତ ସେଥିପାଇଁ କିଛି ଲୋକ ବର୍ତ୍ତମାନ ଏଭଳିକା ବିଚଳିତ ହେଉଛନ୍ତି। କିନ୍ତୁ ନବୀନ ବାବୁ ସ୍ଥିତପ୍ରଜ୍ଞ ହେଇକି ଅଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁ ସବୁ ନିର୍ବାଚନ ଆସିବ, କିପରି ଭାବରେ ଲୋକ ପୁନର୍ବାର ବିଜୁ ଜନତା ଦଳ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ। ଏବଂ ନିଶ୍ଚିତ ଭାବରେ ଆମ ଦଳ ସୁସଂଗଠିତ ହେଇକିନା ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ପ୍ରସଙ୍ଗକୁ ନେଇକି କ୍ଷମତାକୁ ବିଜୁ ଭାରତୀୟ ଜନତା ପାର୍ଟି ଆସିଥିଲା, ଆଜି ସେ ପ୍ରସଙ୍ଗ ଗୁଡ଼ିକ ଉଭାନ ହେଇଗଲାଣି। ଆଜି ଆପଣ ଦେଖନ୍ତୁ, ଅଣମୌସୁମୀ ସିଜିନ୍ ଆରମ୍ଭ ହେଇନି, ମହାନଦୀ ଶୁଖିଗଲାଣି। ଡବଲ ନୁହଁ, ଟ୍ରିପୁଲ ଇଞ୍ଜିନ୍ ଅଛନ୍ତି। ଟ୍ରିପୁଲ ଇଞ୍ଜିନ୍ କ'ଣ କରୁଛି? ଆଜି ଆପଣ ଦେଖନ୍ତୁ, ସବୁ ଖବରକାଗଜର ଫ୍ରଣ୍ଟ ପେଜ୍ ନ୍ୟୁଜ୍ ହେଇଛି। ତ ଏମାନେ ଆଜ୍ଞା ତାଙ୍କର ଯେଉଁ ଲକ୍ଷ୍ୟରୁ ଦୂରେଇକି ବର୍ତ୍ତମାନ କିପରି ଭାବରେ ବାଲି ଚୋରି ହେବ, ଖଣି ଚୋରି ହେବ, ଲଘୁ ଖଣିଜର ରାଜସ୍ୱ କେତେ କମିଲାଣି ଆପଣ ଦେଖନ୍ତୁ। 1600 କୋଟି ଟଙ୍କା ଆଦାୟ ହେଉଥିଲା, ବର୍ତ୍ତମାନ 800 କୋଟିକୁ ଆସିଲାଣି। ଯେହେତୁ ବିଧାନସଭାରେ ତୁମ୍ବି ତୋଫାନ ହେବ, ସେଥିପାଇଁ କି ଇଏ ଗୋଟେ ପ୍ରହସନ ଚାଲିଛି। ଯାଇକିନା ବର୍ତ୍ତମାନ ଯାଇକି ସମସ୍ତେ ପ୍ରଶାସନିକ ଅଧିକାରୀମାନେ ଧରପକଡ଼ କରୁଛନ୍ତି। ଆଗରୁ କ'ଣ କରୁଥିଲେ? ଇଏ ରାଜସ୍ୱ କମିଲା କାହିଁକି? ଇଏ କାହାର? ଇଏ ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ କି ଯେଉଁ ଖଣିଜ ସମ୍ପଦ ରହିଛି, ଯେଉଁ ଏକ୍ଜଷ୍ଟେବଲ୍ ରିସୋର୍ସ ରହିଛି, ତାକୁ ଏମାନେ ଲୁଣ୍ଠନ କରୁଛନ୍ତି। ଏଗୁଡ଼ା ଆଗରୁ କେବେ ଦେଖା ଦେଇନଥିଲା। ତ ଓଡ଼ିଶାବାସୀ ୟାକୁ ଅନୁଭବ କରିସାରିଲେଣି। ୟାର ଉଚିତ ଜବାବ ଆଗାମୀ ଦିନରେ ଲୋକ ଦେବେ। ଏବଂ ବିଜେଡ଼ିର ଅନ୍ତଃକନ୍ଦଳ ବିଷୟରେ ଭାରତୀୟ ଜନତା ପାର୍ଟି ଏତେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମ ଦଳ ସୁସଂଗଠିତ ହେଇକି ଅଛି।